ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟଙ୍ଗନା କୁଞ୍ଜରେ ଶ୍ଵେତ ସ୍ୱଗଣେ ବୃଷଶ୍ଚ ଧବଳେ ଛତ୍ରେ ଧ୍ୱଜେ ଚାମରେ ଶଙ୍ଖେ ପଦ୍ମମନେ ନରେନ୍ଦ୍ର ଗମନେ ସିଂହାସନେ ଗୋକୁଳେ କୁର୍ବନ୍ତୁ ତେ ମଙ୍ଗଳ କୁର୍ବନ୍ତୁ ତେ ମଙ୍ଗଳಂ। ନମସ୍କାର। ଅମୃତ କଥା ବିନ୍ଦୁର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅମୃତ କଥା ବିନ୍ଦୁ ହେଉଛି ଅମୃତ କଥା ବିନ୍ଦୁ। ଆମେ ବିଭିନ୍ନ ପୁରାଣ ଶାସ୍ତ୍ର, ବେଦ, ଉପନିଷଦ ଆଦିରୁ ଶ୍ଲୋକ ସବୁ ସଂଗ୍ରହ କରି ଯେମିତି ଆପଣଙ୍କର ସରଳ ବୋଧଗମ୍ୟ ହୋଇପାରିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ତେଣୁ ଏସବୁ ଜିନିଷ ବା ଏଇ ଅମୃତ କଥା ବିନ୍ଦୁ ଶୁଣିବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେଉଛି? ଭାଗବତର ପଦିଏ କଥା, ଗୋବିନ୍ଦ କଥା ପରସନ ହେଳେ ତାର ତିନି ଜଣ, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣେ ଯାନ୍ତି ତରି। ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି ଯେ ପୁରାଣ ଶାସ୍ତ୍ର ଅଧ୍ୟୟନ ଦ୍ୱାରା, ପୁରାଣ ଶାସ୍ତ୍ରକୁ ଆଲୋଚନା କରିବା ଦ୍ୱାରା କ'ଣ ହୁଏ ନା ଶ୍ରୋତା, ବକ୍ତା, ଯେ ପଚାରି, ଏସବୁକୁ ଯିଏ ଶୁଣନ୍ତି, ଯିଏ କୁହନ୍ତି ଏବଂ ଏଇ ବିଷୟରେ ଯିଏ ପଚାରି ବୁଝନ୍ତି, ସେ ସମସ୍ତେ ତରିଯାଆନ୍ତି। ତରିଯାଆନ୍ତି ଅର୍ଥ କ'ଣ? ଏ ସଂସାର ହେଉଛି ଏକ ଜଳସିନ୍ଧୁ ପରି। ଏଇ ପୁରାଣ କଥା ବା ଅମୃତ କଥା ବିନ୍ଦୁ ହେଉଛି ଏକ ନୌକା ପରି। ଯେମିତି ନଦୀ, ନଦୀରେ ଡଙ୍ଗା ଚାଲେ, ସେଇ ଡଙ୍ଗାରେ ବସି ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପାରି ହେଉ, ସେମିତି ହେଉଛି ଅମୃତ କଥା ବିନ୍ଦୁ। ତେଣୁ ଆମେ ଆଜି ଅମୃତ କଥା ବିନ୍ଦୁରେ ଜାଣିବା ଯେ ବେଲପତ୍ରର ମହିମା ଏବଂ ବେଲଗଛ ବା ବିଲ୍ୱ ଗଛର ଉତ୍ପତ୍ତି। ସାଧାରଣତଃ ଆପଣମାନଙ୍କର ଯେତେବେଳେ କୌଣସି ଗ୍ରହରିଷ୍ଟ ଗ୍ରହ ଦଶା ଖରାପ ଅଛି, ଆପଣ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ କ୍ଷେତ୍ରରେ ଆପଣ ଯଦି କୌଣସି ଜ୍ୟୋତିଷ ବା ଜ୍ୟୋତିର୍ବିଦଙ୍କ ପାଖକୁ ଯାଉଛନ୍ତି, ସେମାନେ ଆପଣଙ୍କର ଜାତକଟିକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ପରାମର୍ଶ ଦେଉଛନ୍ତି ଯେ ତ୍ରିଶାଖା ବେଲପତ୍ର 100 ଅଷ୍ଟୋତ୍ତର 108 ବା 1008 କୌଣସି ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ଶିବଙ୍କୁ ଅର୍ପଣ କରନ୍ତୁ, ମା ଦୁର୍ଗାଙ୍କୁ, ମା ଦେବୀଙ୍କୁ ଅର୍ପଣ କରନ୍ତୁ, ତାହେଲେ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବ। ଶିବଙ୍କ ଉପରେ ବା ଶିବଙ୍କୁ ଯେତେବେଳେ ବେଲପତ୍ର ଅର୍ପଣ କରାଯାଉଛି, କ'ଣ ବ୍ରାହ୍ମଣ ମନ୍ତ୍ର ପଢ଼ୁଛନ୍ତି ନା ଓମ୍ ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରଂ ଚ ତ୍ରିଆୟୁଧଂ ତ୍ରିଜନ୍ମ ପାପ ସଂହାରଂ ବିଲ୍ୱପତ୍ରಂ ଶିବାର୍ପଣಂ। ବିଲ୍ୱପତ୍ରಂ ଶିବାର୍ପଣಂ ବା ସଚନ୍ଦନ ବିଲ୍ୱଦଳ ସମର୍ପୟା। ଏହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହେଉଛନ୍ତି ବା କୌଣସି ଦେବାଦେବୀ ପ୍ରସନ୍ନ ହେଉଛନ୍ତି ଏବଂ ଆପଣଙ୍କୁ ଅଭୟ ଦେଉଛନ୍ତି। ତାଦ୍ୱାରା ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେଉଛି ଏବଂ ସବୁ ଅସୁବିଧାରୁ ଆପଣ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି। ସେମିତି ଯଦି ଆପଣଙ୍କର କୌଣସି ଦେହ ପା ଖରାପ ହେଉଛି, ଯଦି ଆପଣ କୌଣସି ଆୟୁର୍ବେଦିକ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ସେ ଆୟୁର୍ବେଦିକ ଡାକ୍ତର ମଧ୍ୟ ଆପଣଙ୍କୁ ପରାମର୍ଶ ଦେଉଛନ୍ତି ଯେ କୌଣସି ପେଟ ସମସ୍ୟା ହେଲା ବା ପେଟରେ ଗ୍ୟାସ୍ ବୃଦ୍ଧି ହେଲା, କୌଣସି ପ୍ରକାର ଯଦି ଆପଣଙ୍କର ଉଦର ଜନିତ ଆପଣ ପୀଡ଼ା ଅନୁଭବ କରୁଛନ୍ତି, ତେବେ ସେ ମଧ୍ୟ କହୁଛନ୍ତି ଯେ ବେଲପତ୍ରକୁ ଖାଆନ୍ତୁ, କିମ୍ବା ବେଲପତ୍ରରେ ଆଉ କିଛି ଗଛର ପତ୍ର ଚେରମୂଳି କହୁଛନ୍ତି, ତାକୁ ଆପଣ ଖାଉଛନ୍ତି, ବେଲ ଖାଉଛନ୍ତି, ବେଲ ସିଝେଇକି ପିଉଛନ୍ତି, ସେଥିରୁ ମଧ୍ୟ ଆପଣ ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ବେଲପତ୍ରର ଉପାଦେୟତା ବହୁତ ଆଜ୍ଞା ଅଧିକ, ଯେତେ କହିଲେ ବି ତାହା କମ୍ ପଡ଼ିବ। ଯଦି ଆପଣଙ୍କର ରାହୁ ମହାଗ୍ରହଙ୍କ ଯୋଗୁଁ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ତେବେ ଜ୍ୟୋତିର୍ବିଦମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ପ୍ରତିଦିନ ଖାଲି ପେଟରେ ଏକ ତ୍ରିଶାଖା ବେଲପତ୍ରକୁ ଯେକୌଣସି ଠାକୁରଙ୍କୁ ଲାଗି କରି ଆପଣ ଖାଲି ପେଟରେ ଖାଆନ୍ତୁ। ଆହୁରି ମଧ୍ୟ ବେଲକୁ ଶ୍ରୀଫଳ ମଧ୍ୟ କୁହାଯାଏ। ଆହୁରି ଯଦି ଆପଣଙ୍କର କୌଣସି ଗ୍ରହରିଷ୍ଟ ଖଣ୍ଡନ ପାଇଁ ସେହି ଜ୍ୟୋତିର୍ବିଦମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ବେଲଗଛର ମୂଳକୁ ବା ବେଲଗଛର ଚେରକୁ ତାକୁ ଯଦି ଆପଣ ଦକ୍ଷିଣ ବାହୁରେ, ଡାହାଣ ହାତରେ ବା ବେକରେ ପିନ୍ଧୁଛନ୍ତି, ସେ ମଧ୍ୟ ଆପଣଙ୍କର ବହୁତ ଉପକାରରେ ଆସୁଛି। ବେଲପତ୍ର ଦେବାଦେବୀମାନଙ୍କର ନୈବେଦ୍ୟରେ ପଡ଼ୁଛି, ଦେବାଦେବୀମାନଙ୍କୁ ସମର୍ପଣ କରାଯାଉଛି। ବିଶେଷ କରି କର୍ମକାଣ୍ଡରେ ମା ମହାଲକ୍ଷ୍ମୀଙ୍କର ଶଙ୍ଖୁଡ଼ି ଭୋଗରେ, ଅନ୍ନ ଭୋଗରେ ବେଲପତ୍ର ପଡ଼ି ନୈବେଦ୍ୟ କରାଯାଇଥାଏ। ତେଣୁ ଆଜି ଆମେ ଜାଣିବା ଯେ ବେଲଗଛର ଉତ୍ପତ୍ତି କେମିତି ହେଲା। ଆଉ ପ୍ରଥମରୁ ଯେଉଁ ଶ୍ଲୋକଟି ମୁଁ ପଢ଼ିଲି, ଲକ୍ଷ୍ମୀ ବିଲ୍ୱ ବନେ କଦମ୍ବ କୁସୁମେ, ବେଲଗଛ ମୂଳରେ ମା ଲକ୍ଷ୍ମୀ ବାସ କରନ୍ତି। ବେଲଗଛ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ତେବେ ବେଲଗଛ ସହିତ ମା ମହାଲକ୍ଷ୍ମୀଙ୍କର କ'ଣ ସମ୍ପର୍କ ଅଛି, ଆଜି ଏହି ଅମୃତ କଥାବିନ୍ଦୁ ମାଧ୍ୟମରେ ଆମେ ଜାଣିବା। ବୃହତ୍ ଶିବ ପୁରାଣରୁ ଉଦ୍ଧୃତ, ଏକଦା ମା ଲକ୍ଷ୍ମୀ ନାରାୟଣଙ୍କ ପାଖରେ ବସିଥିଲେ। ତାଙ୍କ ଭିତରେ କଥୋପକଥନ ଚାଲିଥିଲା। ଏମିତି କଥାବାର୍ତ୍ତା ଭିତରେ ମା ଲକ୍ଷ୍ମୀ ପ୍ରଭୁ ଶ୍ରୀ ନାରାୟଣଙ୍କୁ କହିଲେ, ହେ ସ୍ୱାମୀ, ଆପଣଙ୍କର ସବୁଠାରୁ ବେଶୀ ପ୍ରିୟ କିଏ? ମା ମହାଲକ୍ଷ୍ମୀ କାହିଁକି କଥା ପଚାରିଲେ? ଯେ ମା ମହାଲକ୍ଷ୍ମୀ ଚାହୁଁଥିଲେ ଯେ ନାରାୟଣ କୁହନ୍ତୁ ଯେ ତୁମେ ଲକ୍ଷ୍ମୀ ହେଉଛ ମୋର ସବୁଠାରୁ ବେଶୀ ପ୍ରିୟ। ସେଇଠୁ ପ୍ରଭୁ ନାରାୟଣ କ'ଣ କଲେ ନା ଟିକେ ନୀରବ ରହିଲେ। ପୁଣି ମା ଲକ୍ଷ୍ମୀ ପଚାରୁଛନ୍ତି, ମୁଁ ଆପଣଙ୍କୁ ଆଜ୍ଞା ଗୋଟେ କଥା ପଚାରିଲି ଯେ ଆପଣଙ୍କର ସବୁଠୁ ବେଶୀ ପ୍ରିୟ କିଏ? ସେଇଠୁ ନାରାୟଣ କହୁଛନ୍ତି, ଶୁଣ ଲକ୍ଷ୍ମୀ, ମୁଁ ଯାହା କହିବି ଆପଣ ସେଥିରେ ଖରାପ ଭାବିବେନି। ପ୍ରକୃତ ସତ କଥା ହେଲା ଯେ ଦେବଙ୍କର ଦେବ ମହାଦେବ, ସେ ହେଉଛନ୍ତି ମହାଯୋଗୀ ଆଉ ମୋର ସବୁଠୁ ପ୍ରିୟ ଭକ୍ତ, ଆଉ ମୋର ସବୁଠୁ ବେଶୀ ପ୍ରିୟ ମଧ୍ୟ। ତେଣୁ ଏ ସଂସାରରେ ଯେଉଁ ଲୋକ, ଯେଉଁ ନର, ଯେଉଁ ମନୁଷ୍ୟ ଭଗବାନ ଶିବଙ୍କୁ ପୂଜା କରନ୍ତି, ଭଗବାନଙ୍କୁ ଉପାସନା କରନ୍ତି, ମହାଦେବଙ୍କୁ ଉପାସନା କରନ୍ତି, ମହାଦେବଙ୍କୁ ପୂଜା କରନ୍ତି, ସେମାନେ ହେଉଛନ୍ତି ମୋର ସବୁଠାରୁ ବେଶୀ ପ୍ରିୟ। ସେମାନେ ହେଉଛନ୍ତି ମୋର ସବୁଠୁ ବେଶୀ ପ୍ରିୟ। ତେଣୁ ଆହୁରି ଗୋଟେ କଥା ନାରାୟଣ କହୁଛନ୍ତି ଯେ ହରି ଆଉ ହର, ମୁଁ ହେଲି ହରି, ଦେବଙ୍କର ଦେବ ମହାଦେବ ହେଲେ ହର। ହରିହରଙ୍କର ହଉଛି ଏକ ଆତ୍ମା। ସେଇଠୁ ୟା ଭିତରେ କିଛି ଦିନ ବିତି ଯାଇଛି। ମା ଲକ୍ଷ୍ମୀ ସେଠୁ ଚିନ୍ତା କଲେ ଯେ ଯଦି ମୋ ସ୍ୱାମୀ ନାରାୟଣ କହୁଛନ୍ତି ଯେ ଶିବଙ୍କ ଭକ୍ତ ହେଉଛନ୍ତି ତାଙ୍କର ସବୁଠୁ ବେଶୀ ପ୍ରିୟ, ତେବେ ମୁଁ ମଧ୍ୟ ଆଜିଠାରୁ ଶିବ ଉପାସନା କରିବି, ଶିବଙ୍କୁ ପୂଜା କରିବି ଆଉ ମୋ ସ୍ୱାମୀଙ୍କର ପ୍ରିୟ ହେବି। ସେଇଠୁ ମନେ ମନେ ମା ଲକ୍ଷ୍ମୀ ଚିନ୍ତା କରି କହିଲେ ବା ଭାବିଲେ ଯେ ମୁଁ 16 ସୋମବାର, 16 ସୋମବାର ବ୍ରତ ଶିବଙ୍କର କରିବି। ପ୍ରତି ସୋମବାର 178 ପଦ୍ମ ପୁଷ୍ପ, 108 ପଦ୍ମ ଫୁଲ ନେଇ ଶିବଙ୍କୁ ଅର୍ପଣ କରିବି। ଭଗବାନ ଶିବ ପ୍ରସନ୍ନ ହେବେ, ନିଶ୍ଚିନ୍ତ ମୋତେ ଅଭୟ ପ୍ରଦାନ କରିବେ, କିଛି ବର ମଧ୍ୟ ଦେବେ। ତା ସହିତ ମୋ ସ୍ୱାମୀଙ୍କର ଅର୍ଥାତ୍ ଭଗବାନ ନାରାୟଣଙ୍କର ମୁଁ ଅତି ନିକଟତର ଏବଂ ପ୍ରିୟ ମଧ୍ୟ ହୋଇପାରିବି। ତା ପରଦିନ ଆଜ୍ଞା ସୋମବାର, ମା ଲକ୍ଷ୍ମୀ ବ୍ରତ ଆରମ୍ଭ କଲେ। ସଖୀମାନଙ୍କୁ ଡାକିଲେ ଯେ ନଦୀ ବା ପୁଷ୍କରିଣୀ ବା ହ୍ରଦରେ, ହ୍ରଦ ବା ପୋଖରୀରେ ଯେଉଁ ପଦ୍ମ ଫୁଲ ଫୁଟିଛି, ତୁମେ ଯାଇ ସେଥିରୁ 108 ପଦ୍ମ ନେଇ ଆସ। ମୁଁ ଆଜିଠାରୁ ଶିବଙ୍କ ବ୍ରତ ବା ମହାଦେବଙ୍କର ପୂଜା ଆରମ୍ଭ କରିବି। ସଖୀମାନେ ଗଲେ, ପଦ୍ମଫୁଲ ନେଇକି ଆସିଲେ। ମା ମହାଲକ୍ଷ୍ମୀ ନିଜେ ଗଣିଲେ, 108 ପଦ୍ମଫୁଲ ହେଲା। ଶିବଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମଫୁଲ, ପଦ୍ମପୁଷ୍ପ ଶିବଙ୍କୁ ଅର୍ପଣ କଲେ। ଏମିତି ଏମିତି 15ଟି ସୋମବାର ଆଜ୍ଞା ବିତି ଯାଇଛି। ଶେଷ ସୋମବାର ଯେଉଁଦିନ 16 ସୋମବାର ବ୍ରତର ଉଦଯାପନ ଦିବସ, ସେମିତି ପୂର୍ବ ଭଳି ସଖୀମାନେ ମା ମହାଲକ୍ଷ୍ମୀଙ୍କୁ ଆଣି ପଦ୍ମଫୁଲ ଦେଲେ। ମା ମହାଲକ୍ଷ୍ମୀ ପଦ୍ମଫୁଲକୁ ଗୋଟି ଗୋଟି କରି 108 ପଦ୍ମଫୁଲ ଗଣିଲେ ଏବଂ ଶିବଙ୍କ ପୂଜା ଆରମ୍ଭ କଲେ। ଏତିକିବେଳେ କ'ଣ ଘଟଣା ହେଇଛି? ଭଗବାନ ଶିବ, ଦେବଙ୍କର ଦେବ ମହାଦେବ, ମା ମହାଲକ୍ଷ୍ମୀଙ୍କୁ ପରୀକ୍ଷା କରିବା ପାଇଁ ତନ୍ମଧ୍ୟରୁ ବା ସେଇ 108 ପଦ୍ମଫୁଲ ଭିତରୁ 2ଟି ପଦ୍ମପୁଷ୍ପ ଚୋରାଇ ନେଇଗଲେ। ମା ମହାଲକ୍ଷ୍ମୀ ଅତି ଭକ୍ତି ସହକାରେ, ଆନନ୍ଦ ଭାବରେ, ଭକ୍ତିରେ ଭଗବାନଙ୍କୁ ପଦ୍ମଫୁଲ ଗୋଟିଏ ଗୋଟିଏ ଅର୍ପଣ କରୁଛନ୍ତି। ଓମ୍ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମାମୃତାତ୍ ହରିଃ ଓମ୍ ନମଃ ଶିବାୟ। ଏମିତି ଏମିତି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଗୋଟିଏ ମନ୍ତ୍ର ପଢୁଛନ୍ତି, ଗୋଟିଏ ପଦ୍ମପୁଷ୍ପ ଭଗବାନ ଶିବଙ୍କୁ ଅର୍ପଣ କରୁଛନ୍ତି। ଦେଖିଲା ବେଳକୁ 106ଟି ପଦ୍ମଫୁଲ ମା ମହାଲକ୍ଷ୍ମୀ ଅର୍ପଣ କଲେ, ଆଉ 2ଟି ପଦ୍ମଫୁଲ ନାହିଁ। ବ୍ୟଥିତ ହୋଇପଡ଼ିଲେ, ବିବ୍ରତ ହୋଇପଡ଼ିଲେ, ବ୍ୟସ୍ତ ହୋଇପଡ଼ିଲେ। ଭାବିଲେ ସେ ସଖୀମାନେ ତ ଆଣିକି ଦେଲେ, ମୁଁ ଗୋଟି ଗୋଟି କରି ପଦ୍ମଫୁଲ ଗଣିଛି, 106ଟା ହେଲା, ଆଉ 2ଟା କ'ଣ ହେଲା? ସାଙ୍ଗେ ସାଙ୍ଗେ ସଖୀଙ୍କୁ ସେଠୁ ସଖୀଙ୍କୁ ଡାକିବା ପାଇଁ ଉଦ୍ୟମ କଲେ ଯେ ସଖୀମାନେ ଯାଇ ଯେଉଁଠୁ, ଯେଉଁ ପୋଖରୀରୁ ବା ଯେଉଁ ହ୍ରଦରୁ ପଦ୍ମଫୁଲ ଆଣିଛନ୍ତି, ପୁଣି ସେଇଥିରୁ ଆଉ 2ଟା ଆଣିଲେ ମା ଲକ୍ଷ୍ମୀଙ୍କର ପୂଜା କାର୍ଯ୍ୟ ଶେଷ ହେବ ବା ସମାପ୍ତ ହେବ। ଭଗବାନ ଶିବଙ୍କ ମାୟାରେ ସଖୀମାନେ ମଧ୍ୟ ପୂଜା ସ୍ଥାନରେ ଉପଗତ ବା ଉପସ୍ଥିତ ନାହାନ୍ତି। ଲକ୍ଷ୍ମୀ ଆହୁରି ବ୍ୟଥିତ ହୋଇପଡ଼ିଲେ। ସେଠୁ ଚିନ୍ତା କଲେ ଯେ ମୁଁ ନିଜେ ଯାଉଛି, ହ୍ରଦ ବା ପୁଷ୍କରିଣୀରୁ ଆଉ 2ଟି ପଦ୍ମଫୁଲ ଆଣି ଭଗବାନ ଶିବଙ୍କୁ ଅର୍ପଣ କରିବି। କିନ୍ତୁ ପୂଜା କାର୍ଯ୍ୟ ଯେତେବେଳେ ଆଜ୍ଞା ବ୍ରାହ୍ମଣମାନେ ଯେତେବେଳେ ପୂଜା କାର୍ଯ୍ୟ କରନ୍ତି, ସେ ଆସନ ଶୁଦ୍ଧି କରନ୍ତି, ଭୂତ ଶୁଦ୍ଧି କରନ୍ତି, ପ୍ରାଣ ପ୍ରତିଷ୍ଠା କରନ୍ତି, ମାତୃକା ନ୍ୟାସ କରନ୍ତି, ବହିର୍ମାତୃକା ନ୍ୟାସ କରନ୍ତି। ଏମିତି ଗୋଟେ ପୂଜାର କିଛି ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଥାଏ। ମା ଲକ୍ଷ୍ମୀ ଯେତେବେଳେ ପୂଜାଟି ଆରମ୍ଭ କରିଛନ୍ତି, 106ଟି ପଦ୍ମଫୁଲ ଦେଇଛନ୍ତି। ଯଦି କିଛି ସମୟ ପାଇଁ ସେ ଯିବେ ବାହାରକୁ, ପୂଜା କାର୍ଯ୍ୟ ବିଘ୍ନ ଘଟିବ। ସେଇଠୁ କ'ଣ କରିବେ? ମା ମହାଲକ୍ଷ୍ମୀ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲେ, ବିବ୍ରତ ହୋଇପଡ଼ିଲେ। କିଛି ଆଉ ଉପାୟ ନାହିଁ। ମନେ ମନେ ଚିନ୍ତା କଲେ ଯେ ଗୋଟେ ଆଜ୍ଞା ଗାଁ ଗହଳିରେ ଗୋଟେ କଥା କୁହନ୍ତି ଯେ 12 ବର୍ଷର ତପ ଶୁଖୁଆ ଝୋଳରେ ସରିଲା। 15 ସପ୍ତାହ ହେଲାଣି ମା ମହାଲକ୍ଷ୍ମୀ ଶିବଙ୍କର ବ୍ରତ କରୁଛନ୍ତି। 15 ସୋମବାର ଶିବଙ୍କର ବ୍ରତ କରୁଛନ୍ତି। ଆଜି 16 ସୋମବାର, 16 ସୋମବାର ଆଜି ଉଦଯାପନ ବ୍ରତ। ଭଗବାନ ଶିବ ପ୍ରସନ୍ନ ହେବେ, ଲକ୍ଷ୍ମୀଙ୍କୁ ଅଭୟ ଦେବେ, ନାରାୟଣଙ୍କର ସେ ଅତି ନିକଟତର ହେବେ ଏବଂ ନାରାୟଣ ମଧ୍ୟ ମା ଲକ୍ଷ୍ମୀଙ୍କୁ ଅଧିକ ଭଲ ପାଇବେ। ବହୁତ ମନ ଦୁଃଖ ହେଲା। ଆଉ କିଛି ବି କରିବାର ମା ମହାଲକ୍ଷ୍ମୀଙ୍କର ଆଉ ଉପାୟ ନାହିଁ। ଏମିତି ସେଠୁ ଏଇ କଥା ଭାବୁ ଭାବୁ ହଠାତ୍ ମା ମହାଲକ୍ଷ୍ମୀଙ୍କର ଗୋଟିଏ କଥା ମନେ ପଡ଼ିଗଲା। କ'ଣ ମନେ ପଡ଼ିଲା ନା, କଥା ପ୍ରସଙ୍ଗରେ ଯେହେତୁ ମା ମହାଲକ୍ଷ୍ମୀ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ ବା ସହଧର୍ମିଣୀ, ଏମିତି କଥା ପ୍ରସଙ୍ଗରେ ଥରେ ନାରାୟଣ ମା ମହାଲକ୍ଷ୍ମୀଙ୍କୁ କହିଥିଲେ ଯେ ହେ ଲକ୍ଷ୍ମୀ, ଇଏ ତୁମର ଦେହଟି ହେଉଛି ଏକ ପୁଷ୍କରିଣୀ ସଦୃଶ। ତୁମର ସମଗ୍ର ଦେହ ଏକ ପୁଷ୍କରିଣୀ ସଦୃଶ ଏବଂ ତୁମର ସ୍ତନ ଦୁଇଟି ହେଉଛି ପଦ୍ମର କଢ଼ି ପରି ବା ପଦ୍ମର କଢ଼ି ସଦୃଶ। ସେଇଠୁ ମା ଲକ୍ଷ୍ମୀଙ୍କ ମନରେ ବା ମା ମହାଲକ୍ଷ୍ମୀ ଗୋଟେ ଚିନ୍ତା କଲେ ଯେ ଯଦି ମୋ ସ୍ୱାମୀ ଭଗବାନ ନାରାୟଣ ଗୋଲକ ବିହାରୀ ବିଷ୍ଣୁ ଯଦି କହିଛନ୍ତି ଯେ ମୋର ସ୍ତନ ଦୁଇଟି ହେଉଛି ପଦ୍ମର କଢ଼ି ସଦୃଶ, ତେବେ ମୁଁ ନିଶ୍ଚିନ୍ତ ଏ ସ୍ତନ ଦୁଇଟି କାଟି ଆଜି ଭଗବାନ ଶିବଙ୍କୁ ମୁଁ ଅର୍ପଣ କରିବି। ଏକାଗ୍ର ଚିତ୍ତରେ, ଏକ ଲୟରେ, ଭକ୍ତିର ଭାବରେ ଜର୍ଜରିତ ହୋଇ ମା ମହାଲକ୍ଷ୍ମୀ କ'ଣ କଲେ? ସ୍ତନକୁ କାଟିଲେ। ଯେମିତି ସ୍ତନକୁ କାଟିବା ଆରମ୍ଭ କରିଛନ୍ତି, ରୁଧିର ଗଳି ରକ୍ତ ବୋହି ଭୂମିରେ ପଡ଼ିଲା। ସେଇଠୁ ଭଗବାନ ଶିବ ଦେବଙ୍କର ଦେବ ମହାଦେବ ପ୍ରସନ୍ନ ହେଲେ। କହିଲେ, ହେ ମା ମହାଲକ୍ଷ୍ମୀ, ଆପଣ ଇଏ କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଏହି ପଦ୍ମ ଫୁଲରୁ ଦୁଇଟି ପଦ୍ମକୁ ହରଣ କରିଥିଲି। ଅନ୍ୟ ଆପଣ ମା ମହାଲକ୍ଷ୍ମୀ, ଆପଣ ଶ୍ରେଷ୍ଠ। ଆଜି ଯାହା କଲେ ତାହା ନିଶ୍ଚିନ୍ତ ଅବର୍ଣ୍ଣନୀୟ। ସେଇଠୁ ମା ମହାଲକ୍ଷ୍ମୀ ସେଠୁ ଭଗବାନ ଶିବଙ୍କୁ ସେଠୁ ପ୍ରାର୍ଥନା କରୁଛନ୍ତି। ଭଗବାନ ଶିବ ପଚାରୁଛନ୍ତି ଯେ ଆପଣ କାହିଁକି ଏ ବ୍ରତ କଲେ? ନା, ଏମିତି ମୋତେ ନାରାୟଣ କହିଛନ୍ତି ଯେ ଆପଣଙ୍କୁ ଯେଉଁ ଲୋକ ଉପାସନା କରେ ସେ ହେଉଛନ୍ତି ନାରାୟଣଙ୍କର ପ୍ରିୟ। ମୁଁ ସେଇଥିପାଇଁ ଆପଣଙ୍କୁ ଆଜି ଆପଣଙ୍କ ଉଦ୍ଦେଶ୍ୟରେ ଏ ବ୍ରତଟି ଆଜି ସମ୍ପୂର୍ଣ୍ଣ କରିବାକୁ ଯାଉଥିଲି। ସେଇଠୁ ଭଗବାନ ଖୁସି ହେଲେ। ଭଗବାନ ଦେବଙ୍କର ଦେବ ମହାଦେବ ସେଠୁ କହିଲେ, ହେ ମହାଲକ୍ଷ୍ମୀ, ହେ ମା, ଆପଣଙ୍କ ସ୍ତନରୁ ସ୍ତନକୁ କାଟିଲା ବେଳେ ଯେଉଁ ରକ୍ତ ସବୁ ନିର୍ଗତ ହେଲା, ସେ ରକ୍ତ ଗୁଡ଼ାକ ଭୂମିରେ ପଡ଼ିଲା ଏବଂ ସେଇ ରକ୍ତରୁ ବେଲ ଗଛ ଉତ୍ପନ୍ନ ହେବ ଏବଂ ସେ ଯେଉଁ ଗଛଟି ଉତ୍ପନ୍ନ ହେବ ତାର ପତ୍ର ସମସ୍ତ ଦେବତା କାର୍ଯ୍ୟରେ ଲାଗିବ। ତା ସହିତ ସେ ପତ୍ରର ମଧ୍ୟ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିବ। ଆପଣମାନେ ଜାଣିଲେ ଯେ ବିଲ୍ୱ ଗଛର ଉତ୍ପତ୍ତି ବା ବିଲ୍ୱ ଗଛର ସୃଷ୍ଟି କେମିତି ହେଲା ଏବଂ ବିଲ୍ୱ ଗଛ ସହିତ ମା ମହାଲକ୍ଷ୍ମୀଙ୍କର କେମିତି ସାମଞ୍ଜସ୍ୟ ରହିଲା। ତେବେ ଆଜି ପାଇଁ ଏତିକି। ଅବଶିଷ୍ଟ ପରବର୍ତ୍ତୀ ଅଧ୍ୟାୟ। ଜୟ ଜଗନ୍ନାଥ।